ଆମେ ଆଜି ବାରିରେ ବୁଲି ବୁଲି ଆମ କମଳା ଗଛରେ ନଜର ପଡ଼ିଗଲା। କମଳା ମାନେ ତ ପାଚି ପାଚି ଆମକୁ ଖାଲି ନାଲ ହେଇକି ଅନେଇଛନ୍ତି ଆଉ। ଆରେ ଏମାନେ କ'ଣ ପାଇଁ ଅନେଇଛନ୍ତି କହିକି ଆମେ ଗଛରୁ ପାଳିକି ଆଣି ଆଇନୁ। ମୋ ପୁଅ କହିଲା ମାମା ତୁମେ ଖରାଦିନ ପାଇଁ ଆଉ ଏବେ ପାଇଁ କିଛି ରେସିପି କର, ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି ଟେନସନ୍ ନେନି ବେଟା, ମୁଁ ଅଛି ନା ସାଙ୍ଗେ ସାଙ୍ଗେ କରିଦେବି। ତାପରେ କହିଲି କିଛି ଏବେ ପାଇଁ ଆଉ କିଛି ଖରାଦିନ ପାଇଁ, ହଉ ଠିକ୍ ଅଛି। ଗୋଟେ ପରେ ଗୋଟେ ଛଡ଼େଇଦେଲି। ଗୋଟେ ଗୋଳିରେ ଦୁଇଟା ଶିକାର କ'ଣ ପାଇଁ କରିବିନି ଭାବିଲି, ଏକାଥରେ ଥାଳି ପ୍ୟାକ୍ କରିଦେଲି ଆଉ। ଥାଳି ପ୍ୟାକ୍ କରିସାରିବା ପରେ ତାକୁ ଗୋଲ ଗୋଲ କରି କାଟିଦେଲି। ଦେଖ ଜାରରେ ଭର୍ତ୍ତି କରିଦେଇକିନା ତାକୁ ଲଙ୍କା ଗୁଣ୍ଡ ଦେଇ ଦେଇକିନା ହାଲକାସା ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ହଳଦୀ ଗୁଣ୍ଡ ଟିକେ ଦେଇ ସାରିବା ପରେ ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ସାରିକି ଘାଣ୍ଟିଲି ବହେ ଘାଣ୍ଟିଲି ଆଉ। ବହେ ଘାଣ୍ଟି ସାରିଲା ପରେ କ'ଣ କରିବି କେମିତି ହେଲେ ଭଲ ବାସ୍ନା ଆସିବ, କି ଟିକେ ସ୍ମେଲ୍ଟା ଭଲ ଆସିବ, ଛୋଟ ଛୁଆ ଖାଇକି ଭଲ ଲାଗିବ। ତାପରେ କହିଲି ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ବ୍ଲାକ୍ ପାଉଡ଼ର। ତାପରେ ଦେଇଦେଲି। ତାପରେ ଆଉ କ'ଣ କରିବି ଭାବିଲି ତାପରେ କହିଲି ନା ଗରମ ମସଲା ଟିକେ ଦେଇଦେବା, ବଢ଼ିଆ ସ୍ମେଲ୍ ହେବ।